ମୁଁ ଜିତୁ ବ୍ଲଗ ଜାଣିଥିଲି ଟିକେ ଗୋଟେ ଛୋଟ ବ୍ଲଗିଂ ଚ୍ୟାନେଲ କରେ, ବ୍ଲଗ କରେ ଏମିତି। ଆଉ ଆଜି କ'ଣ ଇଚ୍ଛା ହେଲା ଆପଣମାନଙ୍କ ସହିତ ମୋର କିଛିଟା ମୁହୂର୍ତ୍ତ ସେୟାର କରିବାକୁ ଚାହିଁଲି। ଭାବିଲେ କିଛିଟା ଜୀବନର କିଛିଟା ମୁହୂର୍ତ୍ତ ଆପଣମାନଙ୍କୁ ବାଣ୍ଟିବି ବା ସେୟାର କରିବି। ଘରେ ତ କେହି ନାହାନ୍ତି, ମୋ ଛୁଆ ଆଉ ମୋ ସ୍ତ୍ରୀ ସମସ୍ତେ ଗାଁକୁ ଯାଇଛନ୍ତି। ଘରେ ମୁଁ ଏକା ରହେ, କାମକୁ ବି ଯାଏ। କାମ ପରେ ମୁଁ ଏବେ ବର୍ତ୍ତମାନ କାମରୁ ଫେରିଲି। କାମରୁ ଆସିକି ଭାବିଲି ଗୋଟେ ବ୍ଲଗିଂ ଚ୍ୟାନେଲ ବ୍ଲଗ ଗୋଟେ କରିବି। ଆସନ୍ତୁ ଆଜିର ବ୍ଲଗଟି ଷ୍ଟାର୍ଟ କରିବା। ଜୀବନରେ ବହୁତ ଷ୍ଟ୍ରଗଲ କରିବାକୁ ପଡୁଛି ଲାଇଫରେ। ଆଉ ଲାଇଫଟା ଏମିତି ବଞ୍ଚିବାକୁ ପଡୁଛି। ଟାଉନରେ ସହରରେ ରହିବା ପିଲା ଛୁଆଙ୍କୁ ମଣିଷ କରିବା, ନିଜେ ବି ବଞ୍ଚିବା, ଘର ଭଡ଼ା ଡବଲ ଡ୍ୟୁଟି ଯଦି ନ କରିବେ କେବେ ଏଟା କିଛି ଚଳିପାରିବେନି। ସହରରେ ରହିଲେ ଡବଲ ଡ୍ୟୁଟି କରିବାକୁ ବାଧ୍ୟ। ପ୍ରାଇଭେଟ କାମରେ କେତେ ଏମିତି ମିଳେ 10-12 ହଜାର ମିଳେ। ସେତିକିରେ ସବୁ କିଛି କରିବାକୁ ପଡୁଛି। ଲୋକଙ୍କ ଧାର ବାକି ବି ସୁଝିବାକୁ ପଡୁଛି। ବାକି ଧାର ହେଇଥିବ, ଲାଇଫ ତ ଷ୍ଟ୍ରଗଲ ତ କରିବାକୁ ପଡିବ ଜୀବନର। ଇଏ ହେଲା ମୋ ରୋଷେଇ ଘର। ଭଡ଼ାରେ ରୁହେ, ଭଡ଼ା ଘର ରୁହେ। ଛୋଟିଆ ରୋଷେଇ ଘରଟି ଦେଇଛନ୍ତି। ଜାଣିଥିବେ ତ ଟାଉନରେ ଭଡ଼ାକୁ ରହିବା, କାମ କରିବା କେତେ ଷ୍ଟ୍ରଗଲ କରିବାକୁ ପଡ଼ିବ। ରୋଷେଇ ମୁଁ ଏକା ରୁହେ, ରୋଷେଇ କରିନଥିଲି। କାଲି ଯାହା ରାନ୍ଧିଥିଲି ରାତିରେ, ମତେ ତ ସମୟ ହୁଏନି। ପଖାଳ ଅଛି, ପଖାଳ ଆଉ ଅଛି ଅଣ୍ଡା ଆଣିଥିଲି ଭାଜିକି ପଖାଳ ଖାଇଦେବି। କାହିଁକିନା ମୁଁ ନାଇଟ୍ ଡ୍ୟୁଟିକୁ ଯାଏ। ନାଇଟ୍ ଡ୍ୟୁଟିରୁ ପୁଣି ମର୍ଣ୍ଣିଂ ଡ୍ୟୁଟି ପୁଣି ସାରିକିରି ଆସେ। ଇଏ ହେଲା ମୋ ଘର। ସିଙ୍ଗଲ ରୁମ୍ ବି ଅଛି, ଗୋଟେ ରୁମ୍ ସିଙ୍ଗଲ ରୁମ୍। ଘର ଭଡ଼ା ହଉଛି 4,000 ଟଙ୍କା ନିଏ। ଏଠି ସବୁ ଯାହା ଇନକମ୍ କରିବ ସବୁ ଘର ଭଡ଼ାରେ ହିଁ ଦେବେ। ଆଉ କ'ଣ କରିବା, ଛୋଟିଆ ରୁମ୍ଟି ଆଉ ଗୋଟାଏ କିଚେନ୍ ରୁମ୍ ଅଛି। ସେତିକିରେ ଆମେ ଫ୍ୟାମିଲି ଆଡ଼ଜଷ୍ଟ କରି ରହୁ। ହେଲା ବାହାର ପଟ। ଦେଖୁଥିବେ ମୁଁ ସବା ଉପରେ ଘରେ ରୁହେ। ଏଠି ଠାକୁର ପୂଜା କରେ। ଘରେ କେହି ନାହାନ୍ତି ତ, ସେଥିପାଇଁ ଠାକୁର ପୂଜା ହେଇନି। ମତେ ତ ସମୟ ହୁଏନି। ଡବଲ ଡ୍ୟୁଟି କରେ ମୁଁ। ଡବଲ ଡ୍ୟୁଟିରୁ ଆସେ ବହୁତ ଥକିଯାଏ। ରୋଷେଇ କରିବାକୁ ବି ମତେ ସମୟ ମିଳେନି। ଆଡ଼ଜଷ୍ଟ କରି ଖାଇଦିଏ। ଦେଖିପାରୁଥିବେ ପିଆଜ ଟିକେ କାଟିଦବା। ପିଆଜ କାଟିକି ପକେଇଦବା। କ'ଣ କରିବା, ଘରେ କିଏ ନାହିଁ, ଏକା ସବୁ କରିବାକୁ ପଡୁଛି। ନ କଲେ ଆଜ୍ଞା ଭୋକ କରିବାକୁ ପଡ଼ିବ। ପଖାଳ ଭାତ ଖାଇ ଥଣ୍ଡା ଧରିଲାଣି ମୋତେ। ପଖାଳ ଭାତ ଖାଇ ଥଣ୍ଡା ହେଇଗଲାଣି। ଖାଇବା ପର୍ଯ୍ୟନ୍ତ ଟାଇମ୍ ନାହିଁ। କାମ ଆସିକି ରୋଷେଇ କରିବା, ଖାଇବା ଭାରି କଷ୍ଟ କରିବାକୁ। ସ୍ତ୍ରୀ ପିଲା କେବେ ଆସିବେ ଗୋଟେ ଶାନ୍ତିରେ ଟିକେ ଖାଇବେ। ପିଆଜ କାଟିକି ପକେଇ ଦେଉଛି। ହେଇଯିବ। ଭୋକ ବି ଜୋରସେ ଲାଗିଲାଣି। ସକାଳଠୁ କିଛି ଖାଇନି। ପିଆଜ ହେଇଗଲା।
प्रबल दर्शे भोक लगे कंचा लंका टी पकईदे सब सहज उपाय कम कम समय बन खाईदे हलदी टे पकड़ा पकड़ानी हलदी लुण चामच चामच काटा अंडा गोटे अंडा आउट पड़ा हाँ जानते कम लगे अंडा से खाली जानती समय हेनी रोषे कर अंडा ही नहीं सब बढ़िया कम लगे गोल सब किसी पड़ो आज्ञा कौन करा तो जीवन धारा बचा पड़ो अंडा टी प्रस्तुत होगा सफा करवा तावा आना देखो तावा चूल्हा देखो से अंडा जाओ तेल तेल मुझे रखे अंडा को आने गरम है तेल टे हल्का गरम है ठीक है पखाड़ आज तो रात रोषे करा पड़ो जहाँ काली सका खाई पारे पकईदे अंडा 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 एडजस्ट कर मो पुओ थे अंडा खाई था बाबा अन्ना अन्ना खाई से अंडा को अन्ना कहे अन्ना अंडा आम प्रस्तुत होगा सबुठार सहज और सरल उपाय अंडा भजा पखाड़ भात बढ़िया लगे आज ब्लॉग टी आपण मानक केमिति लागला कमेंट माध्यम जन जदि न भल लगे कमेंट करेंगे आप बढ़िया वासना वासना बढ़िया अंडा प्रस्तुत होगा पड़गला चलो रेडी कौन कर गैस टी बंद कर पखाड़ बाड़ा पखाड़ पखाड़ कंसा पखाड़ भारी बढ़िया पेट ठंडा हाथ निजे तो खाइबा पखाड़ लगे
ଟିକେ ପାଣି ମିଶେଇଦବା। ଦେଖ ତ ଲୁଣ ଟିକେ ପକେଇବା। ଦେଖ ପଖାଳ ଉଷୁନା ଚାଉଳ ପଖାଳ, ମୁଁ ଅଲଗା ଖାଇନି। ପଖାଳ କଂସା ରେଡି, ଖାଇବି। ମୋର ପଖାଳ ରେଡି ହେଇଗଲା, ଏବେ ଯିବି ଖାଇବି। ବହୁତ ଭୋକ ଲାଗିଲାଣି। ଦେଖିପାରୁଥିବେ ପଖାଳ ପ୍ରସ୍ତୁତ। ପଖାଳଟା ବାଡ଼ିଆ ହବ, ନିଦ ହବ, ପ୍ରବଳ ନିଦ। ବଢ଼ିଆ ଲାଗୁଛି। ଆସନ୍ତୁ ଖାଇବା, ଡାକିନି ଆପଣ ପଖାଳ ଖା। ମୋର ଆଲୁ ବନ୍ଧ ଶୈଳୀ ମୁଁ ରୁହେ। ଆଉ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ହେଇଥିବ, ଭଲ ଲାଗିଥିବ, ତ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ରଖିଲି, ଭଲ ସମସ୍ତେ ରହିବେ।